ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଏହି ଅବସରରେ ସମସ୍ତ ଜାଗାରେ ବୋଇତ ବନ୍ଦାଣ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ତେଲ ନଦୀ ଓ ମହାନଦୀର ସଙ୍ଗମସ୍ଥଳୀ ସହ ବିଭିନ୍ନ ଘାଟରେ ଶ୍ରଦ୍ଧାଳୁମାନେ ବୋଇତ ବନ୍ଦାଣ କରିଛନ୍ତି। ତେବେ ବାଲିରେ ପୂଜାର୍ଚ୍ଚନା କରି ଛୋଟରୁ ବଡ଼ ସମସ୍ତେ ଡଙ୍ଗା ଭସାଇଥିବା ଦେଖିବାକୁ ମିଳିଛି। ପୁରୁଣା ଦିନର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ କାହିଁ କେତେ ଦିନରୁ ଏହି ପରମ୍ପରା ଲାଗି ରହିଛି। କଦଳୀ ଡଙ୍ଗା ସହ ବିଭିନ୍ନ ପ୍ରକାରର ଡଙ୍ଗା ନଦୀରେ ଭସାଇଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଏହାସହ ଡଙ୍ଗା ଭସାଇ ଭକ୍ତମାନେ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।